କଥା ସେୟାर କରିବି ଭଲ ପାଇବା ଭଲ ପାଇବା ଦବାକୁ ସେ ଶାଶୁ ହଉ ଶ୍ୱଶୁର ହଉ ସ୍ୱାମୀ ହଉ ଯେ କେହି ଲୋକ ହଉ ପାଇଁ ମତେ ଜଣେ କମେଣ୍ଟ କରିଛନ୍ତି କି ଆପଣ ଶାଶୁଙ୍କ ବିଷୟରେ ତ କହିଲେ ଭଲ ବୋଲି କିଛି ତ କିଛି ବୋହୂ ମାନଙ୍କୁ ସେମାନେ ବି ଟର୍ଚର କରୁଛନ୍ତି ବହୁତ ଖରାପ ପରିସ୍ଥିତିରେ ଅଛନ୍ତି ତ ସେମାନଙ୍କ ପାଇଁ ବି ମତେ କହୁଛୁ ଯୋଉ ଶାଶୁମାନେ ଅତ୍ୟାଚାର କରୁଛନ୍ତି ଯୋଉ ସବୁ ମତେ ମାନେ କହିବାର କିଛି ସୁଯୋଗ ମିଳୁନଥିଲା ଟାଇମ ମିଳୁନଥିଲା ତ ଭାବିଲେ ଆଜି ମୁଁ କହିଦେବି ଆମ ସହିତ ଶେଷ ସମୟ ପର୍ଯ୍ୟନ୍ତ କିଏ ରହିବେ ସେ ହେଉଛନ୍ତି ଆମ ସ୍ୱାମୀ ସେ ହେଉଛନ୍ତି ଆମ ସ୍ୱାମୀଙ୍କ ପରିବାର ଯୋଉଠି ଆମେ ଆସି ମ୍ୟାରେଜ କରିକି ରହିଛେ ମୁଁ ମୋ ବାପା ମାଙ୍କୁ ବହୁତ ଭଲ ପାଏ ତା ମାନେ ନୁହେଁ ଯେ ମୁଁ ମୋ ଶାଶୁଘର ପରିବାରରେ ମତେ ଯଦି କୌଣସି ଜାଗାରେ ଅଶାନ୍ତି ଟିକେ କିଛି ହେଲା ମୁଁ ବାପ ଘରକୁ ଯାଉଯିବି ବୁଝିପାରିଲେ ହଁ ଅଶାନ୍ତି ହଉଛି ଅଶାନ୍ତିର କାରଣଟାକୁ ଆପଣ ଖୋଜିବାକୁ ଚେଷ୍ଟା କରନ୍ତୁ ଯେ ଅଶାନ୍ତିର କାରଣ ଯଦି ଖୋଜିକି ବାହାର କରିଦେବେ ନା ତ ନିଶ୍ଚୟ ଭାବେ ଆପଣ ତାର ସମାଧାନ କରିପାରିବେ କିନ୍ତୁ ଯଦି କାରଣ ଆପଣ ନ ଖୋଜିକି ଇଗୋ ଭିତରେ ରହିବେ ନା ତାହେଲେ ଆପଣ କିଛି କରିପାରିବେନି ମୁଁ ବୁଝୁଛି ଆପଣ ଆପଣଙ୍କ ଯାହା ଠିକ ଅଛନ୍ତି ଆପଣ ଶାଶୁ ଭଲ ଅଛନ୍ତି ମୁଁ ବୁଝୁଛି ଯୋଉମାନେ କି ପ୍ରାୟତଃ ଶାଶୁ ଶ୍ୱଶୁର ମାନେ ବୃଦ୍ଧାଶ୍ରମ ଅଛନ୍ତି ଏଟା ବି ସତ୍ୟ ଆପଣ ବି ଯୋଉ କଥାଟା କହିଲେ ସେଟା ବି ସତ୍ୟ ମ୍ୟାଡାମ ମୁଁ ଆପଣଙ୍କୁ ଏଇ କଥାଟା କହିବି କି ମାନେ ନରମ ଯାଆନ୍ତୁ ମାନେ ସହିଯାଆନ୍ତୁ ତ 6 ବର୍ଷ ପର୍ଯ୍ୟନ୍ତ ଆପଣ ସବୁ କିଛି ସହିଯାଆନ୍ତୁ ମୁଣ୍ଡ ବନେଇ ଦିଅନ୍ତୁ କହୁଛନ୍ତି କହିଲେ ଶାଶୁ ଶ୍ୱଶୁର ଓକେ ମୁଁ ଏଟା ବାହାଦୁର ମାରି କହୁନି ମୋ ସ୍ୱାମୀ ବି ମତେ ସେଇ ଶିକ୍ଷା ଦେଇଛନ୍ତି ମୋ ବାପା ମା ବି ମତେ ସେଇ ଶିକ୍ଷା ଦେଇଛନ୍ତି ମୋ ମା ମାନେ ସବୁବେଳେ କହେ ନା ସହିଯିବୁ ମୋ ସ୍ୱାମୀ ବି ମତେ ଏଇ କଥା କହନ୍ତି ମା ସହିଯିବୁ ମୁଁ କେବେ ବି କହିବିନି ମୋ ସ୍ୱାମୀ ଖରାପ ଗୋଟେ ପରିବାରକୁ ଯଦି ଆମେ ସମ୍ଭାଳିକି ରଖିବା ବାଲାନ୍ସ କରିକି ରଖିବା ତାହେଲେ ଆମକୁ ସହିବାକୁ ପଡିବ ଗୋଟେ ପରିବାରକୁ ଯଦି ଆମେ ଯଦି ଗୋଟେ ସୂତା କ୍ଷୀରରେ ବାନ୍ଧି ରଖିବାକୁ ପଡିବ ତାହେଲେ ଆମେ ସବୁକୁ ବରଦାସ୍ତ କରିବାକୁ ପଡିବ ଟକ୍ସିକ ଦିନ ଦେଖିଛନ୍ତି ଯୋଉଠିକି ଆମ ଶାଶୁ ଶ୍ୱଶୁର ଆମ ପରିବାର ଆମକୁ ସମସ୍ତେ ସପୋର୍ଟ କରୁଛନ୍ତି ସେଇ ଦିନଟା ପାଇଁ ଟିକେ ୱେଟ୍ କରନ୍ତୁ ନା ସେ ଦିନଟା ପାଇଁ ଟିକେ ୱେଟ୍ କରନ୍ତୁ ସମୟ କ୍ରମେ ସମସ୍ତେ ବଦଳିଯିବେ ଆପଣ ଯଦି ଏବେ ଯଦି ଆପଣ ବାପ ଘରକୁ ଯିବେ ନା ତ 2-3 ଦିନ ରହିବେ ନା ତାପରେ ବହୁତ ସାରା ଲୋକ ବହୁତ କଥା କହିବେ ମାନେ ଏଠି ଆପଣ ଗୋଟେ 2 ଜଣଙ୍କ କଥା ଶୁଣିକି କହିପାରିଲେନି ନା ସେଠିକି ଗଲା ପରେ ଆପଣ ବହୁତ ଲୋକଙ୍କର ତାନା ଶୁଣିବେ ମାନେ ସମସ୍ତଙ୍କର ମାଇଣ୍ଡ ସେଟଅପକୁ ଚେଞ୍ଜ କରିଦେବେ କେମିତି କେବଳ ଗୋଟିଏ ଭଲ ପାଇବା ଦ୍ୱାରା ଆଉ କିଛି ନୁହେଁ କେବଳ ଭଲ ପାଇବା ଦ୍ୱାରା ଠିକ ଅଛି ଆପଣଙ୍କ ଶାଶୁ ଶ୍ୱଶୁର ଆପଣଙ୍କୁ ଯୋଉ ଭଳି ଚଳେଇଛନ୍ତି ଆପଣ ଭାବୁଛନ୍ତି ମୁଁ ବି ମୋ ବୋହୂକୁ ସେମିତି ଚଳେଇବି ସେଟା କିଛି ଭୁଲ ଭାବୁନାହାନ୍ତି ଆପଣ କିନ୍ତୁ ଶୁଣନ୍ତୁ ଆପଣ ମାନେ ଯଦି ଆପଣ ମୋ ଭିଡ଼ିଓ ପହଞ୍ଚୁ ମାନେ ଏଇ ଯୁଗ ସହିତ ନା ମୁଁ ତାଳ ଦେଇକି ଚାଲିବାକୁ ପଡ଼ିବ ତ ସବୁ ଝିଅମାନଙ୍କର ବି କିଛି ସ୍ୱପ୍ନ ଅଛି ସବୁ ବୋହୂମାନଙ୍କର ସ୍ୱପ୍ନ ଅଛି ମୁଁ ମୋ ନୂଆ ଘରକୁ ଗଲାପରେ ମୋତେ ସମସ୍ତେ ଭଲ ପାଆନ୍ତୁ ଆଦର ଯତ୍ନ କରନ୍ତୁ ସେ ଗୋଟେ ବାପକୁ ଛାଡ଼ିକି ମାଆକୁ ଛାଡ଼ିକି ଗୋଟେ ଦୂରରୁ ଆସିଛି ଆପଣମାନଙ୍କ ପାଖରେ ଚଳିବାକୁ ତ ତାକୁ ବି ସମୟ ଲାଗିବ ନା ତାକୁ ବି ଟିକେ ସମୟ ଦିଅନ୍ତୁ ସେ ମାନେ ସବୁ ଝିଅ ଖରାପ ନୁହନ୍ତି କେହି ଝିଅ ମୁଁ ତ ଭାବି କେହି ଝିଅ ଖରାପ ନୁହନ୍ତି ଝିଅମାନଙ୍କୁ ଯେତିକି ଭଲ ପାଇବା ସ୍ନେହ ଆଦର ଏତିକି ମିଳିଯାଏ ନା ସବାଣି ପାଦୁକା ଭଳି ପିଇବାକୁ ବି ପଛେଇବେନି ଏଇଟା ସତ୍ୟ ତେଣୁ କୋଉଠି ଟିକେ କମି ରହିଯାଉଛି ବୁଝାପଡ଼ାରେ ଆଉ ସେତିକି ଆପଣ ଠିକ୍ କରିଦିଅନ୍ତୁ ଆପଣଙ୍କ ସଂସାରର ଗାଡ଼ିଟା ବହୁତ ବଢ଼ିଆ ଚାଲିବ।